ଆଧ୍ୟାତ୍ମିକ ହେଉଛି କ'ଣ, ଏଇଟା ହେଉଛି ଏଇ ପରିକ୍ରମାଟା ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ଯେହେତୁ ଏଇ ହେଉଛି ସଂକୀର୍ତ୍ତନ, ଯେହେତୁ ଲୋକମାନେ କଳାକୁ ଭୁଲି ଯାଉଛନ୍ତି, ଇଏ ହେଉଛି ସଂକୀର୍ତ୍ତନ ମାଧ୍ୟମରେ କଳାକୁ ବଞ୍ଚାଇବା ପାଇଁ ଇଏ ଗୋଟେ ହେଉଛି ମାଧ୍ୟମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ବିଭିନ୍ନ ବ୍ଲକରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ଝାଞ୍ଜ ଓ ମୃଦଙ୍ଗରେ କମ୍ପୁଛି ଶ୍ରୀମନ୍ଦିର ପରିସର। ଯଜ୍ଞ ସାଙ୍ଗକୁ ଚାରିଦୁଆରେ ବେଦପାଠ ସହିତ ଏହି ନାମ ସଂକୀର୍ତ୍ତନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଆଜିର ଦିନଟା ବହୁତ ଆନନ୍ଦମୟ, ଯେହେତୁ ସଂକ୍ରାନ୍ତି, ଆମେ ସଂକ୍ରାନ୍ତି ରାଶିରେ ଆମେ ପରିକ୍ରମା ହେଇ ଚାରିପଟ କଲୁ। ଆଧ୍ୟାତ୍ମିକ ହେଉଛି କ'ଣ, ଏଇଟା ହେଉଛି ଏଇ ପରିକ୍ରମାଟା ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ଯେହେତୁ ଇଏ ହେଉଛି ସଂକୀର୍ତ୍ତନ, ଯେହେତୁ ଲୋକମାନେ କଳାକୁ ଭୁଲି ଯାଉଛନ୍ତି, ଇଏ ହେଉଛି ସଂକୀର୍ତ୍ତନ ମାଧ୍ୟମରେ କଳାକୁ ବଞ୍ଚାଇବା ପାଇଁ ଇଏ ଗୋଟେ ହେଉଛି ମାଧ୍ୟମ। ପରିକ୍ରମାର ଆମର ଯେଉଁ ସମୟ ଅଛି, ସମୟ ପରିକ୍ରମା ସାରିକିରି ବର୍ତ୍ତମାନ ଆମେ ଯାଉଛୁ, ଆମର ଯେଉଁଟା ଅଛି ପୁଣି ଆସନ୍ତା କାଲି ପୁଣି ଆମେ ଆସିବୁ। ବହୁତ ତିନି ଦିନ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି, ଯେହେତୁ ଆମେ ଭଗବାନଙ୍କ କାମ କରିବା ପାଇଁ ଆମେ ଇଚ୍ଛୁକ, ସେଥିପାଇଁ ଆମେ ଆସିକି ଭଗବାନଙ୍କ କାର୍ଯ୍ୟ କରୁଛୁ। ପରିକ୍ରମାଟା ହେଉଛି ଆମର ଭଗବାନଙ୍କ ନାଁଟା ରହିଲୁ, ଭଗବାନଙ୍କୁ ଆମକୁ ଯାହା କହିଥିଲେ ଆମେ ସେ ଭଗବାନଙ୍କ ନାଁ ଧରିକିରି ପରିକ୍ରମା କଲୁ। ସମସ୍ତ କରୁଛନ୍ତି, କିନ୍ତୁ ଆମେ ବହୁ ମଣ୍ଡଳ ଆସୁଛନ୍ତି, ସମସ୍ତଙ୍କର ବାଡ଼ି ହେଇଛି, ବାଡ଼ି ହିସାବରେ ଆସିକିରି ଏଠି କରିବେ, ସେ ସମସ୍ତେ ଏକାବେଳେ କରିପାରିବେନି, ଯେହେତୁ ତିନି ଦିନ ପର୍ଯ୍ୟନ୍ତ ଏଠି ରହିବ କାର୍ଯ୍ୟ ହେବ।